ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା। ତାର ନାମ ଥିଲା ମୋଟୁ। ମୋଟୁ ବହୁତ ବଡ଼ ଥିଲା, କିନ୍ତୁ ତାଠାରୁ ବଡ଼ ଥିଲା ତାର ଅଳସୁଆମୀ। ସକାଳ ହେବା ମାତ୍ରେ ସମସ୍ତ ପ୍ରାଣୀ କାମ ଆରମ୍ଭ କରୁଥିଲେ, କିନ୍ତୁ ମୋଟୁ ଗଛ ତଳେ ଶୋଇ ମଜା ନେଉଥାଏ। କାମ କରିବା ପାଇଁ ସାରା ଜୀବନ ଅଛି। ମୁଁ ପ୍ରଥମେ ଟିକେ ବିଶ୍ରାମ ନେବି। ପାଖରେ ରହୁଥିବା ମାଙ୍କଡ଼ ଚିଙ୍କି ତାକୁ ପ୍ରତିଦିନ ବୁଝାଉଥାଏ। ଆରେ ମୋଟା ଭାଇ, ଟିକେ ତ କାମ କର। ଯଦି ତୁମେ ଏତେ ଅଳସୁଆ ହେବ, ଦିନେ ଅସୁବିଧାରେ ପଡ଼ିଯାଇପାର। ମୋଟୁ ହସେ। ମୋ ପରି ଜଣେ ଶକ୍ତିଶାଳୀ ହାତୀ ପୁଣି ଅସୁବିଧାରେ? ଏହା କେବେ ସମ୍ଭବ ନୁହେଁ। ଏହା ଶୁଣି ସମସ୍ତ ପ୍ରାଣୀ ହସୁଥାନ୍ତି। ଦିନେ ଜଙ୍ଗଲରେ ଏକ ବଡ଼ ଘୋଷଣା ହେଲା। ରାଜା ସିଂହ ଘୋଷଣା କଲେ, ଆସନ୍ତାକାଲି ଜଙ୍ଗଲରେ ଏକ ବଡ଼ ମେଳା ହେବ। ଯିଏ ସର୍ବୋତ୍ତମ କାର୍ଯ୍ୟ କରିବ ସେ ପୁରସ୍କାର ପାଇବ। ସମସ୍ତ ପ୍ରାଣୀ ପ୍ରସ୍ତୁତି ଆରମ୍ଭ କଲେ। କେହି ସଜାଉଥିଲେ, କେହି ରୋଷେଇ କରୁଥିଲେ, କିନ୍ତୁ ମୋଟୁ ସେ ପୁଣି ଗଛ ମୂଳରେ ଶୋଇଯାଉଥିଲା। ମୋଟୁ କହୁଥିଲା, ଆସନ୍ତାକାଲି ମୁଁ ଏହା କରିବି। ବର୍ତ୍ତମାନ ଶୋଇବା ଅତ୍ୟନ୍ତ ଆବଶ୍ୟକ। ପରଦିନ ସକାଳେ ପ୍ରବଳ ବର୍ଷା ଆରମ୍ଭ ହେଲା। ସମସ୍ତ ମେଳା ଉପକରଣ କାଦୁଅରେ ଅଟକିଗଲା। ଛୋଟ ପଶୁମାନେ ଚିନ୍ତିତ ହେଲେ। ଠେକୁଆ କହିଲା, ଆରେ କେହି ସାହାଯ୍ୟ କରନ୍ତୁ, ଗାଡ଼ିଟି ବାହାରକୁ ଆସୁନାହିଁ। ସମସ୍ତେ ମୋଟୁକୁ ଡାକିଲେ। ଚିଙ୍କି କହିଲା, ମୋଟା ଭାଇ, ଏବେ ତ ଉଠି ପଡ଼। ମୋଟୁ ଅଳସୁଆରେ ଉଠିଲା। ଠିକ ଅଛି, ମୁଁ ଆସୁଛି। କିନ୍ତୁ ସେ କାଦୁଅ ଭିତରକୁ ଯିବା ମାତ୍ରେ ସେ ନିଜେ ଖସି ପଡ଼ି କାଦୁଅରେ ପଡ଼ିଗଲା। ସମସ୍ତ ପ୍ରାଣୀ ହସିବାକୁ ଲାଗିଲେ। ଶୁଆ କହିଲା, ଆରେ ତୁମେ ସାହାଯ୍ୟ କରିବାକୁ ଆସିଛ କି କାଦୁଅରେ ଗାଧେଇବାକୁ ଆସିଛ? ମୋଟୁ ବହୁତ ଲଜ୍ଜିତ ଅନୁଭବ କଲା। ତାପରେ ସେ ନିଜର ସମସ୍ତ ଶକ୍ତି ବ୍ୟବହାର କଲା। ଧୀରେ ଧୀରେ ଗାଡ଼ିଟିକୁ ବାହାରକୁ ନେଇଗଲା। ସମସ୍ତ ପ୍ରାଣୀ ଖୁସି ହେଲେ। ସିଂହ କହିଲା, ମୋଟୁ, ଯଦି ତୁମେ ପୂର୍ବରୁ ପରିଶ୍ରମ କରିଥାନ୍ତ, ତେବେ ଏହି କାମ ଶୀଘ୍ର ହୋଇଥାନ୍ତା। ମୋଟୁ ତାର ଭୁଲ ବୁଝିପାରିଲା। ଆଜି ମୁଁ ବୁଝିଲି, ଅଳସୁଆ ହେବ ଏକ ସମସ୍ୟା ବଢ଼ାଇଥାଏ। ସେହିଦିନ ପରେ ମୋଟୁ ସମସ୍ତଙ୍କୁ ସାହାଯ୍ୟ କରିବା ଆରମ୍ଭ କଲା। ବର୍ତ୍ତମାନ ସେ ଜଙ୍ଗଲର ସବୁଠାରୁ ପରିଶ୍ରମୀ ହାତୀ ହୋଇଗଲା ଏବଂ ଚିଙ୍କି ପ୍ରତିଦିନ ତାକୁ ଥଟ୍ଟା କରୁଥାଏ। ଚିଙ୍କି କହୁଥାଏ, ଆମର ଅଳସୁଆ ହାତୀ ବର୍ତ୍ତମାନ କଠିନ ପରିଶ୍ରମକାରୀ ଯନ୍ତ୍ରରେ ପରିଣତ ହୋଇଗଲା। ସମସ୍ତ ପ୍ରାଣୀ ଜୋରରେ ହସିବାକୁ ଲାଗନ୍ତି। ଏହାର ଶିକ୍ଷା ହେଲା, ଅଳସୁଆ ଆମକୁ ଦୁର୍ବଳ କରିଥାଏ, ଯେତେବେଳେ କଠିନ ପରିଶ୍ରମ ଆମକୁ ଶକ୍ତିଶାଳୀ ଏବଂ ସମ୍ମାନଜନକ କରିଥାଏ।